नमस्कार न्यूज रूम लाइव को स्वागत करछि म चिन्मय भीम भोपी जणे संथ कवि थिले जेतेबेले आमे छोट बेले जीके पढ़ू सेतेबेले कहा जाए जे संथ कवि किए ना भीम बोही ए आख्या तांको एथिपाई दिया जायतिला जे से खास करके महिमा धर्मर प्रचार प्रसार करथिले एवं या सहित जो किछि लाइन से कहि जाइछंती आज पर्यंत लोकक मनरे मध्य ता गुंजरित होउछि से कथा गुडी कहउछि जे प्राणी को आरत दुख अप्रमित देखु देखु केबा सहु मो जीवन पछे नरके पड़ी था जगत उद्धार हो से जगत को उद्धार करने अनेक प्रकार श्रेय मध्य रही गुरुत्वपूर्ण कथा हूँ आज आम एथिपाई कहे भीम भोई कथा जे वर्तमान नेट पाठ्यक्रम जीवन दर्शन को सामिल करने को निष्पत्ति केन्द्र सरकार एवं कथा रखी कथा देते केन्द्र मंत्री धर्मेन्द्र प्रधान खासकर अक्टोबर मसने नुआ शिक्षा नीति में भीम भोई साहित्य और दर्शन को सामिल करा सफल होट पाठ्यक्रम जीवन दर्शन को सामिल करने को निष्पत्ति केन्द्र सरकार विश्वविद्यालय मंजूरी आयोगर स्वीकृति मिली अक्टोबर प्रथम सप्ताह रेढ़ाखोल रे संपर्क में घोषणा करते केन्द्र शिक्षामंत्री धर्मेन्द्र प्रधान तबे विधिवत भाव में घोषणा करेन्द्र शिक्षा राष्ट्रमंत्री सुभाष सरकार नुआ शिक्षानी अनुसार यूजीसी पाठ्यक्रम भीम बही सोशियो एथनिकाल प्रस्पेक्टिव अफ महिमा धर्म शीर्षक डिसेंबर 2021 सामिल हेबो केन्द्र मंत्री धर्मेन्द्र प्रधान घोषणा सह बरगढ़ सांसद सुरेश पूजारी भीम भोई को नहीं देखा प्रस्ताव को यूजीसी मोहर मारी यूजीसी नेट दर्शन पाठ्यक्रम यह स्थान पाइब नुआ शिक्षानी डिसेंबर 2021 आरंभ हो नुआ पाठ्यक्रम यह सामिल करने को विशेषज्ञ मंडली सुपारिश कर बाबद आलोचना करवा जेहेतु खासकर संतकवि भीम भोई कथा आसिले जेहेतु से होती संबलपुर जिला रेढ़ाकोल कंधरा गाँव में जन्मग्रहण करते प्रथम संबलपुर को जी संबलपुरवासी कौन रिएक्शन रही है बाबद जाना आम सहित मलय भोई जोड़ी होती मलय आज संबलपुरवासी निश्चिंत भाव में गोटे गौरव निजक गर्वित मन करुवे जे संतकवि जी संबलपुर मटीर पुओ थे पाठ्यक्रम आम जीक पिला पाठ पढ़ुते बर्तमान नेट एग्जाम जो मैंने नेट पर प्रिपेयर होट पाठ्यक्रम ना को जोड़ा गला तांको जीवन दर्शन विषय में बर्तमान समस्ते पढ़े कौन रिएक्शन आसुची देखो चिन्मय ये गोटे खुशी कथा संबलपुर जिला पश्चिम ओडापी जे एवं भीम भोई जीवन वर्तमान समय पाठ्यक्रम पढ़ी पारे अनेक कथा देखिपाइले निजे केन्द्र शिक्षा मंत्री धर्मेन्द्र प्रधान अक्टोबर 2 तारीख रेढ़ाखोल पहुंची थे भीम भोई अंचल को जाते और स्थित परखीते और निजे घोषणा करते कि ये कथा बर्तमान समय सत हो जहाँ कथा देते आज बर्तमान समय पूर्ण होगा जाऊँगी सीधा सर किसी सहरवासी प्रतिक्रिया रखा अज्ञा देखु जितेबाला भीम भोई जीवन उपर बर्तमान समय यूजीसी पाठ्यक्रम सामिल है आप कमी देखते देखु जो आम केन्द्रीय शिक्षा मंत्री जो प्रतिश्रुति लोक जो आम यार जो गर्व भीम भोई जो जीवनी उपरे यूजीसी को सामिल करें धन्यवाद दौचु एटा अंचल गोटे बड़ कथा आउपाई आम निश्चित रूप धन्यवाद देमु आउ जो पाठ्यक्रम जो आसला जो पिला माने जो भीम भोई जीवन उपरे जो जानवे से अत्यंत बड़ जिनस लोकर जीवन जानवाटा मानने गोटे जो प्रेरणा पाइबे लोक आउ छात्र माने जो पाठ पढ़ला अनुप्रीत हे से जगह ये गोटे बड़ पदक्षेप बा आगामी 21 रु जो रही आगामी सिलेबस ये जीवनी पुस्तक प्रकाशित हे आप ये कथा को देखते घटना के देखो ये केवल संबलपुर जिला नुह सारा भारत पर गौरव विषय रेढ़ाखोल सुदूर गोटे अंचल गोटे कविटे लेखा को सारा विश्व विख्यात कर पारे संतकवि भीम भोई केवल रेढ़ाखोल भितर संबलपुर भितर सीमित होते आज सारा भारत बर्षर छोट छोट छुआ नहींकर वृद्ध पर्यंत से जीवनी उपर पढ़े विषय जानवे लेखा जानवे से कौन थे किए थे किपर भाव में लिखुते जीवन पढ़े यह साधारण लोक अनेक प्रभाव पड़ो और मुझे धन्यवाद देवी माननीय केन्द्रमंत्री धर्मेन्द्र प्रधान को आउ सुरेश पूजारी को जी सुरेश पूजारी से कथा को उल्लेख करते धर्मेन्द्र प्रधान को अनुरोध करते यह पाठ्यक्रम सामिल कर अक्टोबर 2 रेढ़ाखोल आसते माननीय मंत्री केन्द्र मंत्री और से प्रतिश्रुति देते यहाँ यूजीसी पाठ्यक्रम में सामिल करने प्रतिश्रुति से रक्षा पड़ते मुझे धन्यवाद देवी धर्मेन्द्र प्रधान को धन्यवाद देवी माननीय प्रधानमंत्री को आम रेढ़ाखोल गौरव को से विश्व दरबार में पहुँचे पार्टी मुझे धन्यवाद देवी उपकृत हे जो पाठ पढ़े जो मैंने ये पुस्तक पढ़े जानवे उपकृत लगुच देखो
ଆଜି ଯେଉଁ ଭାରତରେ ସରକାର ଅଛି, ଇଏ ଗରିବ କଲ୍ୟାଣର ସରକାର ଅଛି, ଇଏ ପ୍ରୋଟୋକଲ୍କୁ ଗୁରୁତ୍ୱ ଦେଉନି, ଲାଲବତୀକୁ ଗୁରୁତ୍ୱ ଦେଉନି, ଇଏ ସାଧାରଣ ଲୋକ କିପରି ଭାବରେ ସାଧାରଣ ଜୀବନଶୈଳୀ ଜୀ ଏକ ବ୍ୟାପକତା ଭିତରେ ତାଙ୍କର ସୀମିତ ସାଧନା ବଳରେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି, ରଚନା କରିଛନ୍ତି, ଲୋକ ସାଧାରଣ ଲୋକଟେ ବି ଭାବିପାରିବ ଯେ ଯଦି ଆଗାମୀ ଦିନରେ ମୁଁ ବି ଚେଷ୍ଟା କରିବି, ତାଙ୍କର ଜୀବନୀ ଉପରେ ମୁଁ ପଢ଼ିବି, ସେ ତାଙ୍କର ତାଙ୍କ ପ୍ରାଣରେ ଅନୁପ୍ରାଣିତ ହୋଇପାରିବ ଏବଂ ଏହା ଛୋଟ ଛୋଟ ଛୁଆମାନଙ୍କ ଉପରେ ମୋର ମତରେ ଅନେକ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି। ଗୋଟେ ଚିନ୍ମୟ ଦେଖୁଥିଲେ ଯେଉଁଭଳି ଏବେ ପ୍ରତିକ୍ରିୟା ରଖୁଥିଲା ଯେ ସମ୍ବଲପୁରବାସୀଙ୍କ କହୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ବା ଯେଉଁ ଭୀମ ଭୋଇଙ୍କ ଜୀବନୀ ଉପରେ ବର୍ତ୍ତମାନ ସମୟରେ ଖୁବ୍ କମ୍ ଠିକ୍ ଭାବେ ଜାଣିପାରିବେ ଯାଇଥିଲେ, ଯେତେବେଳେ ଇଏ ପାଠ୍ୟକ୍ରମରେ ସାମିଲ ହେଉଛି ତ କେଉଁଠି ନା କେଉଁଠି ଇଏ ସମସ୍ତଙ୍କ ପାଇଁ ସହଜ ବା ସମସ୍ତେ ଖୁବ୍ ଶୀଘ୍ର ଜାଣିପାରିବେ ଯେ ଭୀମ ଭୋଇଙ୍କ ଜୀବନୀ କିପରି ହୋଇଥିଲା। ଇଏ ଯେତେବେଳେ ବର୍ତ୍ତମାନ ସମୟରେ ଯେ ଶିକ୍ଷାମନ୍ତ୍ରୀ ମଧ୍ୟ ନିଜେ ରେଡ଼ାକଲ୍ ପହଞ୍ଚିଥିଲେ ଆଉ ଏ ପ୍ରତିଶ୍ରୁତି ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସହରବାସୀଙ୍କ ମନରେ ସମସ୍ତଙ୍କ ମନରେ ଗୋଟେ ଆଶ ଗୋଟେ ଖୁସି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ମୋର ସବୁଠୁ ଗର୍ବର ଏବଂ ଗୌରବର ବିଷୟ ଏବଂ ଯଦି କହିବାକୁ ଯିବା ଯେ ସନ୍ଥକବି ଭୀମ ଭୋଇଙ୍କ କଥା କହିଲେ ସରିବନି, କାରଣ ବାଲ୍ୟ ଅବସ୍ଥାରୁ ସେ ବସନ୍ତ ରୋଗରେ ପୀଡ଼ିତ ହୋଇ ନିଜର ଦୃଷ୍ଟି ଶକ୍ତି ହରାଇଥିଲେ, କିନ୍ତୁ ତାଙ୍କର କବିତା ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚିରସ୍ମରଣୀୟ ହୋଇ ରହିଛି। ସମସ୍ତଙ୍କ ବା ତାଙ୍କ କବିତା ଆଜି ସମସ୍ତେ ମନରେ ଗୁଣଗୁଣାଉଛନ୍ତି, ଏଥିପାଇଁ ଯେ ତାଙ୍କ କବିତାରେ କିଛି ପ୍ରାଧାନ୍ୟତା ଥିଲା, କିଛି ଭିନ୍ନ ଦେଖିବା ପାଇଁ ମିଳିଥିଲା। ଆଉ ଖାସ୍ କରି ସେ ପ୍ରଚଳିତ ଜାତି ପ୍ରଥା, ଉଚ୍ଚନୀଚ ଏବଂ ଛୁଆ ଅଛୁଆଁ ଭେଦଭାବ, ଅନ୍ୟାନ୍ୟ ଧର୍ମାନ୍ଧ କୁସଂସ୍କାର, ୟା ଉପରେ ଯେଉଁ ସବୁ କବିତା ଲେଖୁଥିଲେ, ନିଶ୍ଚିତ ଭାବରେ ଇଏ ସମାଜକୁ ଗୋଟିଏ ସୁନ୍ଦର ମେସେଜ ଯାଉଥିଲା, ଯେଉଁଥିପାଇଁ କି ଆଜି ସମସ୍ତେ ଭୀମ ଭୋଇଙ୍କୁ ମନେ ରଖିଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ମଳୟ ଆଲୋଚନା କରିବା। ଗଗନ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଗଗନ, କୁହାଯାଏ ଯେ ଶିକ୍ଷା ହେଉଛି ଗୋଟେ ପିଲାର ଚରିତ୍ରକୁ ସବୁବେଳେ ଗଠନ କରେ, ଆଉ ଏ ଶିକ୍ଷା ଭିତରେ ଯଦି କିଛି ନୀତି ଶିକ୍ଷା ଆଉ ଏସବୁ ଯୋଡ଼ି ହୋଇଯାଏ ତାହେଲେ ଗୋଟେ ପିଲାର ଚରିତ୍ର ଆହୁରି ସୁନ୍ଦର ହୋଇପାରେ, ଆଉ ୟା ଭିତରେ ଭୀମ ଭୋଇଙ୍କ କଥା ଯେତେବେଳେ ପୁଣି ପାଠ୍ୟକ୍ରମରେ ଯୋଡ଼ି ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଗର୍ବର କଥା ଏବଂ ଗୌରବର କଥା। ହଁ ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୌରବର କଥା, ଆମେ ଅଲରେଡ଼ି ଓଡ଼ିଶାର ପିଲାମାନେ ଏ ବିଷୟରେ ପଢ଼ିଛନ୍ତି, ଓଡ଼ିଶାର ଯେଉଁ ପାଠ୍ୟପୁସ୍ତକରେ ଅଲରେଡ଼ି ଏହା ସାମିଲ ଥିଲା, ତେବେ ନିଶ୍ଚିତ ଭାବେ UGC ଯେତେବେଳେ ଏହାକୁ ଗ୍ରାଣ୍ଟ କରିଛି, ଇଏ ନିଶ୍ଚିତ ଭାବେ ଦେଶ ବିଦେଶର ପିଲାମାନେ ପଢ଼ିବେ, ସବୁ ରାଜ୍ୟର ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ସେମାନଙ୍କ ପାଖରେ ଗୋଟେ ଚାନ୍ସ ମିଳିବ ଓଡ଼ିଶା ବିଷୟରେ ମଧ୍ୟ ଜାଣିବା ପାଇଁ, ଏବଂ ଖାସ୍ କରି ଭୀମଭୋଇଙ୍କର ଯେଉଁ ଶୀର୍ଷକ ସେମାନେ ରଖିଛନ୍ତି ସୋସିଓ ଏଥନିକାଲ ପର୍ସପେକ୍ଟିଭ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ସାମାଜିକ କୁସଂସ୍କାର, ସେତେବେଳେ ଦେଖିବେ ଯେଉଁ ସମୟରେ ଟେକ୍ନୋଲୋଜି ନଥିଲା, ଯେଉଁ ସମୟରେ ବର୍ତ୍ତମାନ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି କଥା କହୁଛି ସେ ସମୟରେ ଟେକ୍ନୋଲୋଜି ସେ ସମୟରେ ମଧ୍ୟ ସେ ଯେଉଁଭଳି ଢଙ୍ଗରେ ରିସର୍ଚ୍ଚ କରୁଥିଲେ, ସେ ଯେଉଁ ଢଙ୍ଗରେ ପାଠ୍ୟପୁସ୍ତକ ରଚନା କରୁଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ରଚନାତ୍ମକ ଶୈଳୀ ଥିଲା, ତାଙ୍କର ଯେଉଁ ଭାଷା ଜ୍ଞାନ ଥିଲା, ସେସବୁ କଥାକୁ ନିଶ୍ଚିତ ଭାବେ ଆଜିର ଯୁବପିଢ଼ି ଜାଣିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରିବେ, ଏବଂ ଖାସ୍ କରି ରାଜ୍ୟର ଜଣେ ଏଭଳି ଜଣେ ପ୍ରସିଦ୍ଧ ନାୟକ ଯେଉଁ ସେ ସମୟରେ ଥିଲେ ତାଙ୍କ ବିଷୟରେ ଯେତେବେଳେ ସାରା ବିଶ୍ୱ ଜାଣିବ, ଏବଂ ଯେଉଁ କଥା UGC ଗ୍ରାଣ୍ଟ କମିଶନ ତାକୁ ଗ୍ରାଣ୍ଟ କରିଛନ୍ତି, ବର୍ତ୍ତମାନ ସାମିଲ ହେବ ପାଠ ପୁସ୍ତକରେ, ବର୍ତ୍ତମାନ ଦେଖିବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବାକୁ ଯାଉଛି ସେଥିରେ ଆହୁରି ମଧ୍ୟ ଆଗକୁ ଦେଖିବେ ଅନେକ ଯେଉଁ ରହିଛନ୍ତି ବ୍ୟକ୍ତିବିଶେଷ ରହିଛନ୍ତି ରାଜ୍ୟର, ସେମାନଙ୍କୁ ମଧ୍ୟ ସାମିଲ କରିବା ନେଇ ଗୋଟେ ସୂଚନା ଆସିପାରେ, କାହିଁକିନା କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଗୋଟେ ବିଶେଷ କାର୍ଯ୍ୟକ୍ରମ କରାଯାଉଥିଲା ବକ୍ସି ଜଗବନ୍ଧୁ ଏବଂ ଜୟରାଜ ଗୁରୁଙ୍କୁ ନେଇକି ଡାକ ଟିକେଟ୍ର ଯେଉଁ ଡାକ ଲଫାପା ମଧ୍ୟ ସେମାନଙ୍କ ନାଁରେ ସାମିଲ କରାଯାଉଥିଲା, ସେତେବେଳେ ମଧ୍ୟ ଦାବି ଆସୁଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଗରେ ଯେ ୟାଙ୍କୁ ମଧ୍ୟ ଆଙ୍କ ନାଁରେ ମଧ୍ୟ ପାଠ୍ୟପୁସ୍ତକରେ ସାମିଲ କରାଯାଉ, ସେତେବେଳେ ମଧ୍ୟ ସେ କହିଥିଲେ, ଏବଂ ଗୋଟେ ହାସ୍ୟାସ୍ପଦ କଥା ମଧ୍ୟ ସେ କହିଥିଲେ ଯେ ବର୍ତ୍ତମାନ 70-75 ବର୍ଷ ପରେ ଆମକୁ ଡିମାଣ୍ଡ କରିବାକୁ ପଡ଼ୁଛି, ଆମକୁ ଦାବି ରଖିବାକୁ ପଡ଼ୁଛି ଯେ ଆମ ପୂର୍ବ ପିଢ଼ି ଯେଉଁମାନେ ଥିଲେ, ଯେଉଁମାନେ ସମାଜ ପାଇଁ ଅନେକ ଭଲ କଥା କରିଛନ୍ତି ସେମାନଙ୍କ ବିଷୟରେ ବା ସେମାନଙ୍କ ବିଷୟବସ୍ତୁକୁ ସାମିଲ କରିବା ପାଇଁ, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ କଥା, କିନ୍ତୁ ଯାହା ହେଲେ ବି ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ବୋଲି ମଧ୍ୟ କୁହାଯାଏ, ତେବେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୌରବର କଥା ମୁଁ କହିବି ଚିନ୍ମୟ, ଯେହେତୁ ଆମେ ମଧ୍ୟ ତାଙ୍କ ପାଠ ବିଷୟକୁ ପଢ଼ିଛୁ, ବର୍ତ୍ତମାନ ସାରା ବିଶ୍ୱ ପଢ଼ିବ ଏବଂ ଅନ୍ୟ ଷ୍ଟେଟ୍ର ପିଲାମାନଙ୍କୁ ମଧ୍ୟ ଆମେ କହିପାରିବୁ ଗୌରବର ସହିତ ଯେ ଆମର ଜଣେ ଏମିତି ବ୍ୟକ୍ତିବିଶେଷ ଥିଲେ, ସେ ସମୟରେ ଏମିତି ରଚନାତ୍ମକ ଶୈଳୀ ତାଙ୍କ ପାଖରେ ଥିଲା, ଆମର ଯେଉଁ ଭାଷା ଜ୍ଞାନ ରହିଛି, କାହିଁକିନା ଉତ୍କଳର ଯେଉଁ ପରିଚୟ ତା ଭାଷା ଜ୍ଞାନ କଳା ସଂସ୍କୃତି ପାଇଁ, ତେଣୁ ନିଶ୍ଚିତ ଭାବେ ତା ଆଉ ଥରେ ପରିସ୍ଫୁଟିତ ହେବ, ତେଣୁ ପାଠ୍ୟପୁସ୍ତକରେ ଯେତେବେଳେ ତାଙ୍କ କଥାକୁ ସାମିଲ କରାଯାଉଛି ନିଶ୍ଚିତ ଭାବେ ସବୁ ରାଜ୍ୟବାସୀ ଗୌରବ କରିବା କଥା, ଯେଉଁ କଥା ସୁରେଶ ପୂଜାରୀ ଡିମାଣ୍ଡ କରିଥିଲେ ସେ କଥାକୁ ପୁଣି ଥରେ ସ୍ଥାନିତ କରାଯାଇଛି, ଏବଂ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ନିଜେ ସିଏ ଜଣେ ଓଡ଼ିଆ ରହିଛନ୍ତି, ତାଙ୍କର ସେ କିଭଳି ଭାବେ ଭାଷାକୁ ଭଲ ପାଆନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଆନ୍ତି, କାହିଁକିନା ଦେଖିବେ କେନ୍ଦ୍ରରେ ସରକାର ଆସିଲା ପରେ ଆମର ଯେଉଁ ପଦ୍ମଶ୍ରୀ ସମ୍ମାନ ଯେଉଁ ପ୍ରତିବର୍ଷ ମିଳୁଛି ଦେଖିବେ ତା'ର ମଧ୍ୟ ଗୋଟେ ଲମ୍ବା ତାଲିକା ଓଡ଼ିଶା ଏଥିରେ ସାମିଲ ହୋଇଛି,
ଏ ବର୍ଷ କଥା ଦେଖନ୍ତୁ, ଗତ ବର୍ଷ କଥା କୁହନ୍ତୁ, କେନ୍ଦ୍ରରେ ସମ୍ମାନିତ ହେଉଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କ ଯେଉଁ ତାଲିକା ବର୍ତ୍ତମାନ ଲଗାତାର ଭାବେ ବଢ଼ିବାର ଲାଗିଛି, ତେଣୁ ଆଗାମୀ ଦିନରେ ଏଭଳି ଅନେକ ବ୍ୟକ୍ତିବିଶେଷଙ୍କୁ ସାମିଲ କରିବି ବୋଲି ମୁଁ ମଧ୍ୟ ଆଶା ବିଶ୍ୱାସ ରହିଛି। ଏବଂ ଖାସ କରି ସନ୍ତ ଭୀମ ଭୋଇଙ୍କୁ ଯେତେବେଳେ ସାମିଲ କରାଯାଉଛି, ନିଶ୍ଚିତ ଭାବେ ସବୁ ରାଜ୍ୟବାସୀ ଗୌରବ କରିବେ। ନିଶ୍ଚିତ ଭାବରେ, କାରଣ ଗଗନ ଦେଖନ୍ତୁ, ମାନେ ବର୍ତ୍ତମାନ ସମୟ ଏମିତି ଆସିଛି ଯେ ଗତକାଲି ଆମେ ମଧ୍ୟ ବିର୍ସା ମୁଣ୍ଡାଙ୍କ କଥା କହୁଥିଲେ, ଯେ ବିର୍ସା ମୁଣ୍ଡାଙ୍କ କଥାକୁ ନେଇକରି ବର୍ତ୍ତମାନ ଯେତେବେଳେ ଆଦର୍ଶ ତାଙ୍କୁ ବା ତାଙ୍କ ଆଦର୍ଶରେ ଅନେକ ଯୁବପିଢ଼ି ଅନୁପ୍ରାଣିତ ହେବେ, ତାଙ୍କ ବୀରତ୍ୱର ଗାଥା ମଧ୍ୟ ପ୍ରଧାନମନ୍ତ୍ରୀ ଗାଇଲେ। ଆଉ ଆଜି ଦେଖନ୍ତୁ, ଯେଉଁ କଥାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ସେ ପ୍ରତିଶ୍ରୁତିକୁ ପାଳନ କରେ। ଆଉ ସନ୍ଥ କବି, ଖାସ କରି ଆମେ ଯେଉଁଠିକି ଯାଉ, ଅନେକ ମଠ ଗୁଡ଼ିକ ଆମେ ଦେଖେ, ଅନେକ ମହିମା ଧର୍ମ କଥା ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ଈଶ୍ୱରୀୟ ଶକ୍ତି ସେଠି ଗୋଟେ ଦେଖିବାକୁ ମିଳେ। ଆଉ ଯେତେବେଳେ ଭୀମ ଭୋଇଙ୍କ କଥା ଆସୁଛି, ତାଙ୍କ କଥା ଯେତେବେଳେ ପ୍ରଚଳିତ ହେବ ବିଶ୍ୱ ସାରା, କେଉଁଠି ନା କେଉଁଠି ଇଏ ଶ୍ରେୟ ତ ସମସ୍ତଙ୍କ ପାଖକୁ ଯାଉଛି। ନିହାତି ଭାବରେ ଗଗନ କହିପାରିବା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଶ୍ରୀଯୁକ୍ତ ପ୍ରଧାନ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି। ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି। ଯେଭଳି ଆମେ ଦେଖୁଛୁ, ତାଙ୍କ ନାଁରେ ଯେଉଁ ଚେୟାର ପ୍ରତିଷ୍ଠା କରାଯିବ, ଯେତେବେଳେ ବିଶ୍ୱ ବିଦ୍ୟାଳୟରେ ତାଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯାଉଛି, ଏବଂ ଖାସ କରି ହିନ୍ଦୁ ଧର୍ମରୁ ହିଁ ମହିମା ଧର୍ମର ସୃଷ୍ଟି, ମହିମା ଧର୍ମର ଯେଉଁ ବିଚାର ରହିଛି, ମହିମା ଧର୍ମର ଯେଉଁ ଆଧ୍ୟାତ୍ମିକତା ଚେତନା ରହିଛି, ମହିମା ଧର୍ମର ଯେଉଁ ବିଶ୍ୱାସ ଭାବନା ରହିଛି, ଲୋକମାନଙ୍କୁ ଗୋଟେ ଭଲ ମେସେଜ୍ ତାର ରହିଛି, ତେଣୁ ନିଶ୍ଚିତ ଭାବେ ସେ ଧର୍ମ ପ୍ରତି ମଧ୍ୟ ଲୋକମାନେ ଆକୃଷ୍ଟ ହେବେ। ସେ ଯେଉଁ ସଂସ୍କାର ରହିଛି, ସେ ଯେଉଁ ଗୁଣାତ୍ମକ ବିକାଶ ରହିଛି, ବ୍ୟକ୍ତିବିଶେଷ ଜଣଙ୍କର ବିକାଶ କରିବା ପାଇଁ ହେଲେ, ଅନ୍ତର୍ନିହିତ ଜ୍ଞାନ ଗୁଣର ବିକାଶ କରିବାକୁ ହେଲେ ସେ ଧର୍ମର କ'ଣ ବିଶେଷତ୍ୱ ରହିଛି, ନିଶ୍ଚିତ ଭାବେ ସେସବୁ କଥାକୁ ଜନମାନସରେ ପୁଣି ଥରେ ପରିସ୍ଫୁଟିତ କରାଯିବ, ସେ କଥାକୁ ଲୋକମାନେ ଜାଣିବେ। ଏବଂ ଯେତେବେଳେ ତାଙ୍କ ବିଷୟରେ ଜାଣୁଛନ୍ତି ଲୋକମାନେ, ଓବିୟସ୍ଲି ବା ଯେଉଁ ହାୟର ଷ୍ଟଡିରେ ଯେଉଁ ପିଲାମାନେ ତାଙ୍କୁ ପଢ଼ିବେ, ଓବିୟସ୍ଲି ସେମାନେ ଇଣ୍ଟରେଷ୍ଟ ରଖିବେ ଓଡ଼ିଶା ବିଷୟରେ ମଧ୍ୟ ଜାଣିବା ପାଇଁ, ଓଡ଼ିଶା ବିଷୟରେ ମଧ୍ୟ ଗବେଷଣା କରିବା ପାଇଁ, ଓଡ଼ିଶା ବିଷୟରେ ମଧ୍ୟ ତଥ୍ୟ ହାସଲ କରିବା ପାଇଁ। ଯେଉଁ କଥା ଆପଣ ବିଶ୍ୱ ମୁଣ୍ଡାଙ୍କ କଥା ଏକ୍ଜାମ୍ପଲ୍ ଦେଉଥିଲେ, ଯେତେବେଳେ ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ହେଲା, ସେତେବେଳେ ମଧ୍ୟ ରାଜ୍ୟକୁ ଫଣ୍ଡ ଆଲୋକେଟ୍ କରାଯାଇଥିଲା, ନବକଳର ପାଇଁ ମଧ୍ୟ ଫଣ୍ଡ ଆଲୋକେଟ୍ କରାଯାଇଥିଲା, କେଉଁଠି ନା କେଉଁଠି ଓଡ଼ିଶା କିଭଳି ଭାବେ କେନ୍ଦ୍ର ମାନଚିତ୍ରରେ ସାମିଲ ହୋଇପାରିବ, ସବୁ କେନ୍ଦ୍ର ସ୍କିମ୍ରେ କିଭଳି ଭାବେ ଓଡ଼ିଶା ବେନିଫିଟ୍ ହୋଇପାରିବ, ତା'ର ଗୋଟେ ଯେଉଁ ପରମ୍ପରା ସୃଷ୍ଟି ହୋଇଛି 2014 ପରେ, ତା ନିଶ୍ଚିତ ଭାବେ ଆଗକୁ ଆହୁରି ଜାରି ରହିବ। ଏବଂ ଆମେ ଦେଖିଛୁ, ଯେତେବେଳେ PNG ମିନିଷ୍ଟର ସେ ଥିଲେ, ସେତେବେଳେ କେତେବେଳେ ବଡ଼ ଫାଇଦା ଓଡ଼ିଶାକୁ ମିଳିଥିଲା, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କିଭଳି ଭାବେ ଲିଙ୍କେଜ୍ ହୋଇପାରିବ PNG ସ୍କିମ୍, ତାକୁ ମଧ୍ୟ ସେ ଗୁରୁତ୍ୱ ଆରୋପ କରୁଥିଲେ, ଫୋକସ୍ କରୁଥିଲେ। ଏବଂ ଦାୟିତ୍ୱ ନେବା ପରେ ମଧ୍ୟ ଆମେ ଦେଖିଲୁ, ଯେଉଁ ଆମର ବିଦ୍ୟାଳୟଗୁଡ଼ିକ ରହିଛି ତାକୁ ୟୁନିଭର୍ସିଟି ଗ୍ରାଣ୍ଟ କଥା କୁହନ୍ତୁ, UGC ଗ୍ରାଣ୍ଟରେ ଅର୍ଥ ଦେବା କଥା କୁହନ୍ତୁ, ତେଣୁ ସେସବୁ କାର୍ଯ୍ୟରେ ସେ ଜାରି ରଖିଛନ୍ତି। ଏବଂ ଖାସ କରି ଯେତେବେଳେ ଭୀମ ଭୋଇଙ୍କ ନାଁ ଆସୁଛି, ମହିମା ଧର୍ମର କଥା ଆସୁଛି, ତାକୁ ଯେତେବେଳେ UGC ଗ୍ରାଣ୍ଟ କମିଶନ ସାମିଲ କରିଛନ୍ତି, ଏବଂ ଆଉ ଦେଖିବେ ଯେଉଁ ରହିଛି, ଯେଉଁ UGC ଅଣ୍ଡରରେ ଯେଉଁ ରହିଛି, ଯେଉଁ ଆମର ହିଷ୍ଟ୍ରିଆନ୍ଙ୍କ ବିଷୟରେ ଯେଉଁ ଐତିହାସକାରମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଗୋଟେ ଗବେଷଣା ସଂସ୍ଥା ରହିଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ନାଁ ନିକଟରେ ଯାଇଛି ଓଡ଼ିଶାରୁ, ତେଣୁ ତାଙ୍କ ଉପରେ ମଧ୍ୟ ରିସର୍ଚ୍ଚ କରାଯିବ। ପର୍ଯ୍ୟାୟକ୍ରମେ ହୁଏତ ସେସବୁ ବ୍ୟକ୍ତିବିଶେଷକୁ ଯେଉଁ UGCର ହାୟର ଷ୍ଟଡିଜ୍ରେ ସାମିଲ କରାଯାଇପାରିବ। ଏବଂ ସେଥିରେ ସବୁଠୁ ଆଗଧାଡ଼ିରେ ବକ୍ସି, ଜଗବନ୍ଧୁ, ଜୟରାଜ ଗୁରୁ, ଏଭଳି ବ୍ୟକ୍ତିବିଶେଷ ଆସିପାରନ୍ତି, ବାଜି ରାଉତ ମଧ୍ୟ ଆସିପାରନ୍ତି। ଆଗକୁ ଦେଖିବେ ଏଭଳି ଲମ୍ବା ତାଲିକା, UGC ଗ୍ରାଣ୍ଟ କମିଶନ ଏହାକୁ ଗ୍ରାଣ୍ଟ କରିବେ, ଏବଂ ଆଗାମୀ ଦିନରେ ସମସ୍ତେ ସାମିଲ ହୋଇପାରିବେ ବୋଲି ନିଶ୍ଚିତ ଭାବରେ ଗଗନ, ଇଏ ମଧ୍ୟ ହେବାର ଆବଶ୍ୟକତା ରହିଛି, କାରଣ ନୂଆ ଯୁବପିଢ଼ି କିଛି ନା କିଛି ଏଥିରୁ ପ୍ରେରିତ ହେବେ ଏବଂ ପ୍ରେରଣା ପାଇବେ। ଗଗନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ମନୀଷ ଶର୍ମା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ। ମନୀଷ, ବର୍ତ୍ତମାନ ଯେଉଁ ପାଠ୍ୟକ୍ରମ ବା ସନ୍ଥକବି ଭୀମ ଭୋଇଙ୍କ କଥାକୁ ରାଜ୍ୟର ଛାତ୍ରଛାତ୍ରୀ ପଢ଼ୁଥିଲେ, ଆମେ ରାଜ୍ୟବାସୀ ପଢ଼ୁଥିଲେ, ବର୍ତ୍ତମାନ ତାହା ଦେଶ ବିଦେଶରେ ପ୍ରଚଳନ ହେବ ବା ନେଟ୍ରେ ପିଲାମାନେ ପାଠ ପଢ଼ିବା ପାଇଁ ଏ ସନ୍ଥକବିଙ୍କ ବିଷୟରେ ସୁଯୋଗ ପାଇବେ, ୟାକୁ ନେଇକରି କ'ଣ ଆସୁଛି ରିଆକ୍ସନ? ନିଶ୍ଚିତ ରୂପେ ଯେଉଁଭଳି ଭାବରେ କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ କଥା ରଖିଛନ୍ତି ମଧ୍ୟ, ଯେଉଁଭଳି ଭାବରେ ଯେଉଁ ଭକ୍ତ ଭୋଇଙ୍କ ଜୀବନୀ ରହିଛି, ତାଙ୍କ ଯେଉଁ କାହାଣୀ ରହିଛି, ତାହା ଏବେ ସାରା ଦେଶ ବିଦେଶରେ ଲୋକେ ଜାଣିପାରିବେ, ତାକୁ ପଢ଼ିପାରିବେ, ଯେଉଁ ତାଙ୍କର ଗାଥା ରହିଛି ତାକୁ ମଧ୍ୟ ସେମାନେ ମାନେ ଲୋକ ଜାଣିପାରିବେ। ତ ଏହାକୁ ନେଇକି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ବୋଲି କୁହାଯାଇଛନ୍ତି। ଆମ ସହିତ ଅଛନ୍ତି ଆଜି ମୋହନ ସାହୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଅର୍ଗସକୁ ସ୍ୱାଗତ। ସାର୍, କ'ଣ କହିବେ ଯେଉଁଭଳି ଭାବରେ ଆଜି UGC ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆପ୍ରୁଭାଲ୍ ଦେଇଛନ୍ତି ଯେ ସମସ୍ତେ ଏବେ ଦେଶ ବିଦେଶରେ ମଧ୍ୟ ଭକ୍ତ ଭୀମ ଭୋଇଙ୍କ ଜୀବନୀ ପାଠ୍ୟକ୍ରମ ଏଇଟା ସାମିଲ ହୋଇଛି, ଲୋକ ଜାଣିପାରିବେ ତାଙ୍କ ବାବଦରେ, ତ କ'ଣ କହିବେ ୟାକୁ ନେଇକି? UGC ତରଫରୁ ଯେଉଁ ଭୀମ ଭୋଇଙ୍କ ରଚନାବଳୀକୁ ନେଇ
UGC ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଏହା ନିହାତି ଭାବରେ ଏକ ମହତ ପଦକ୍ଷେପ। ଆଗରୁ ତ GM ୟୁନିଭର୍ସିଟିରେ ଭୀମ ଭୋଇ ଚେୟାର ପ୍ରତିଷ୍ଠା କରି ଭୀମ ଭୋଇଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ଅନାଲୋଚିତ ତଥ୍ୟ ଗବେଷଣା ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଛି। ସେ ତାହା ମଧ୍ୟ UGC ଦ୍ୱାରା ଆପ୍ରୁଭାଲ ହୋଇଛି ଏବଂ ଅତୀତରେ ଭୀମ ଭୋଇଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରଚନାତ୍ମକ କାମ କରାଯାଇଛି। ଯେମିତି ଭୀମ ଭୋଇଙ୍କ ନାଁରେ ରାଡ଼ାଖୋଲରେ ଗୋଟେ ମହାବିଦ୍ୟାଳୟ ଅଛି, ଭୀମ ଭୋଇଙ୍କ ସମାଧିପୀଠ ସୋନପୁର ଜିଲ୍ଲା ଖଲିଆପାଲ୍ଲୀରେ ସେଠି ମଧ୍ୟ ସଂଗ୍ରହାଳୟ ଆଦି ପ୍ରତିଷ୍ଠା କରାଯାଇଛି। ସମ୍ବଲପୁର ଆକାଶବାଣୀ ତରଫରୁ ଭୀମ ଭୋଇଙ୍କ ରଚିତ ସ୍ତୁତି ଚିନ୍ତାମଣି ଏବଂ ଆଦିଅନ୍ତ ଗୀତା ତାକୁ ମଧ୍ୟ ସଙ୍ଗୀତ ରୂପ ଦେଇକି ରେକର୍ଡ଼ିଂ କରାଯାଇଛି। ଏହି ସମ୍ପର୍କରେ ଭୀମ ଭୋଇଙ୍କର ଯେଉଁ ମହତ୍ ବାଣୀ, ଯେଉଁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହା UNର ମିଳିତ ଜାତିସଂଘର ଜେନେରାଲ ଆସେମ୍ବ୍ଲିରେ ସ୍ଥାନିତ ହୋଇଛି କେବେଠାରୁ। ସେହି କ୍ରମରେ ଆଜି ଭୀମ ଭୋଇଙ୍କ ଯେଉଁ ଆବିର୍ଭାବ ପରେ ମହିମା ଗୋସାଇଙ୍କ ଦ୍ୱାରା ପ୍ରବର୍ତ୍ତିତ ମହିମା ଧର୍ମର ଯେଉଁପରି ଭାବରେ ଓଡ଼ିଶାରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଲା, ସେହି ମହିମା ଧର୍ମର ତତ୍ତ୍ୱକୁ ନେଇକରି ତାପରେ ଅନେକ ଅଞ୍ଚଳରେ ମହିମା ଧର୍ମର ପୀଠଗୁଡ଼ିକ ହେଲା। ମହିମା ଧର୍ମ ଶୂନ୍ୟ ସ୍ୱରୂପ ଶୂନ୍ୟ ବ୍ରହ୍ମଙ୍କୁ ଉପାସନା କରିବାର ଯେଉଁ ପରମ୍ପରା ଆରମ୍ଭ ହେଲା ଓଡ଼ିଶାରେ, ତାକୁ ନେଇ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର ମଧ୍ୟ ଶୂନ୍ୟ ସ୍ୱରୂପ ବୋଲି ଓଡ଼ିଆରେ ତିଆରି ହୋଇଛି। ଲେକିନ୍ ଯଦି ଆମେ କହିବା ଯେଉଁ ଛାତ୍ରଛାତ୍ରୀମାନେ ଏହାକୁ ପଢ଼ିବେ, ତାଙ୍କ ଜୀବନୀ ଭାବରେ ଜାଣିବେ, ତାଙ୍କ ଉପରେ ଏହା କେତେ ପ୍ରଭାବ ପକାଇବ? ଭୀମ ଭୋଇ ଅତି ସାଧାରଣ ସ୍ତରର ପରିବାରରୁ ଆସିଥିଲେ, ସାଧାରଣ ସ୍ତରର ଜୀବନଯାପନ କରୁଥିଲେ ଏବଂ ସେ ତାଙ୍କର ଯେଉଁ ରଚନାବଳୀରେ ମହିମା ଗୋସାଇଙ୍କ ପ୍ରବର୍ତ୍ତିତ ମହିମା ଧର୍ମର ଯେଉଁ ସାରବତ୍ତା ସବୁ ପ୍ରଚାରିତ କରିଛନ୍ତି, ତାହା ଯଦି ସ୍କୁଲ ପାଠ୍ୟକ୍ରମରେ ବା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନିତ ହେବ, ତେବେ ସାଧାରଣ ମଣିଷର ଜୀବନ କଥା ଏବଂ ଆଧ୍ୟାତ୍ମିକତା କଥା ସେଇ ବିଷୟରେ ସେମାନେ ଯେତେବେଳେ ଜାଣିବେ, ସେ ତାହାଦ୍ୱାରା ସେମାନେ ନିଜର ଜୀବନକୁ ପୁଷ୍ଟ କରିବା ସହିତ ଜଗତ ସହିତ ନିଜକୁ ଯୋଡ଼ିପାରିବେ, ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିପାରିବେ ଏବଂ ଏକ ସୁନ୍ଦର ମହନୀୟ ଉପଲବ୍ଧି ତାଙ୍କ ଜୀବନରେ ଆସିପାରିବ। ଏ ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏଇ ପଶ୍ଚିମ ଓଡ଼ିଶା କାହିଁ ଓଡ଼ିଶା ସାରା ଭାରତବର୍ଷ ସାରା ପୃଥିବୀର ଜୀବଜଗତ ପାଇଁ ଏହା ଏକ ଉପାଦେୟ କର୍ମ ବୋଲି ଆମେ ବିଚାର କରୁଛୁ। ନିଶ୍ଚିତ ରୂପେ ଚିନ୍ମୟୀ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଜୀବନୀ ରହିଛି ତାହା ଯେଉଁ ସାଧାରଣ ଜୀବନୀ ରହିଛି ଭୀମ ଭୋଇଙ୍କ, ତାହା ଯଦି ଆଚରଣ କରିବେ ଲୋକେ ଜାଣିପାରିବେ, ଯେଉଁ ଛାତ୍ରଛାତ୍ରୀ ଆଚରଣ କରିବେ, ନିଶ୍ଚିତ ଭାବରେ ତାହା ତାଙ୍କ ଜୀବନ ଉପରେ ଏକ ଭଲ ଇଏ କରିବ। ଚିନ୍ମୟୀ ନିଶ୍ଚିନ୍ତ ଭାବରେ ଇଏ ପଦକ୍ଷେପକୁ ସମସ୍ତେ ବା ସମସ୍ତଙ୍କ ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏଥିପାଇଁ ଯେ ଯେଉଁ ସନ୍ଥକବି ଭୀମ ଭୋଇଙ୍କ କଥା ଆମେ ରାଜ୍ୟବାସୀ ପଢ଼ୁଥିଲେ, ରାଜ୍ୟର ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ତାହା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ସର୍ବୋତ୍ତମ ହୋଇଛି ଏବଂ ଦେଶ ବିଦେଶର ପିଲାମାନେ ମଧ୍ୟ ତାଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚାହିଁବେ ଏବଂ ତାଙ୍କ ପାଠ୍ୟକ୍ରମରେ ତାଙ୍କ ବିଷୟରେ ଆଦୃତ କରାଯିବ, ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ପିଲାମାନେ ଜାଣିବା ପାଇଁ ଚାହିଁବେ, ଯାହାକି ପିଲାମାନଙ୍କ ଶିକ୍ଷା ଆଉ ସଂସ୍କାର ଇଏ ସବୁ ଉପରେ କେଉଁଠି ନା କେଉଁଠି ପରିବର୍ତ୍ତନ ଆଣିବ, ସେମାନଙ୍କ ଭିତରେ ଗୋଟେ ସୁସଂସ୍କାର ଗଢ଼ିବ, ଯାହାକୁ ନେଇକରି ଖାସ୍ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି ଯେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏ କଥାକୁ ମଧ୍ୟ ପାଳନ କଲେ। ଆଉ ଖାସ୍ କରି ସମ୍ବଲପୁର ମାଟିର ପୁଅ ଏବଂ ଓଡ଼ିଶା ମାଟିର ପୁଅ ଯେତେବେଳେ ବିଶ୍ୱ ଦରବାରରେ ପରିଚିତ ହେଉଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଭାରତବାସୀଙ୍କ ପାଇଁ ଗୋଟେ ଖୁସିର କଥା। ବାବଦରେ ଆମେ ଆଲୋଚନା କରୁଥିଲେ ଯେ ନୂଆ ଶିକ୍ଷାନୀତିରେ ଭୀମ ଭୋଇଙ୍କ ସାହିତ୍ୟ ଦର୍ଶନ
ବର୍ତ୍ତମାନ ଯୋଡ଼ିବା ପାଇଁ ଯାଉଛି ନେଟ୍ ପାଠ୍ୟକ୍ରମରେ ତାଙ୍କ ଜୀବନ ଦର୍ଶନକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2021 ଡିସେମ୍ବରରୁ ଏହା ନୂଆ ଶିକ୍ଷାନୀତିରେ ଆରମ୍ଭ ହେବା ପାଇଁ ଯାଉଛି। ଏ ବାବଦରେ ଆଲୋଚନା କରୁଥିଲେ ଆମ ସହିତ ମଳୟ ଯୋଡ଼ି ହୋଇଥିଲେ, ଆମ ସମ୍ବଲପୁର ପ୍ରତିନିଧି ଗଗନ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ମନୀ ଶର୍ମା ବରଗଡ଼ରୁ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।